ଯାଇକି ସେ ଜଙ୍ଗଲକୁ ଯିବା, ଜଙ୍ଗଲରେ ବୁଲିକି ଟିକେ ଆସିବା। ତାପରେ ସେପଟେ ଯୋଉ ପାହାଡ଼ ଅଛି, ପାହାଡ଼ ସେପଟେ ଯୋଉ ଝରଣା ଅଛି, ଝରଣା କଳରେ ଆମେ ଗୋଟେ ମାଛ ଧରିବା। ମାଛ ଧରିବା ଆଉ ଏଇଠି ଗୋଟେ ଗାଡ଼ିଆ ଦିଅନ୍ତି, ସେ ମାଛ ଧରିବା। ओए पार्टी हो जो हाँ देखो माछ धरा होची सेपड़ देखो ताको मुछरे गोला बर्तमान में माछ देख आम धरलु माछ ये कौ माछ देखु कौ माछ बर्तमान धरलु आम जंगल को जीवु ये माछटी पोड़ी खाइबु देखो पिला धरछन माछ आरी माछ अच्छी जरीटा आण जरीटा पकई दियो आ माछ ऊपर देखु बर्तमान माछ धरदेलु एबे जंगल को जीवु जंगल बुलिकी माछ पोड़ी खाई आसबू ये देखो बर्तमान ये सब माछ बर्तमान गोटे कौ माछ धरदेचु कौ माछ धरला आम जीवु ए जंगल को जरे पूरा दियो आउ देख अच्छी ना देखो शेवल देखो बाजिला हाथ बाजिला हाथ बाजिला ये पड़ा देख जिते धरती चल पड़े जंगल फाइनाली माछ धर देचु आ भीतर अच्छी कौ माछ आउ सिंगी माछ अच्छी आम बर्तमान जे जीवु ए जंगल को माछ खाइबू माछ कौन करवा ना खाइबा जल्दी आस
କୁଆଡ଼େ ରହିଲେ ଆସ ପଳେଇ ଆସ ଜଙ୍ଗଲ ଭିତରକୁ ଯିବା। ଚାଲ ବଣ ବୁଦା ବେଶୀ ରହିବ। ଆସ ଗୋଟେ ବଣ ଅଛି ଆସ। ଏପଟେ ବାଟ ନା ପଳେଇ ଆସ। ସେପଟେ ପାହାଡ଼ ସେପଟେ ରହିଲା କ'ଣ କରିବା? ପାହାଡ଼ ସାଇଡ୍ ଯିବା ଝରଣା ପାଣି ସେପଟେ ପାହାଡ଼ ରହିଲା ସେପଟକୁ ଯିବା ଚାଲ। ଚାଲ। ସେପଟକୁ ଯିବା ସେପଟକୁ। ହଁ ଆସ ଜଲ୍ଦି ଆସ ଲେଟ୍ ହବ। ବହୁତ ଦୂର ବାଟକୁ ଯିବା ଚାଲ। ଧୀରେ ଧୀରେ ଆସ ଘଣ୍ଟା ବୁଝିବ। ଜଙ୍ଗଲ ଭିତରେ ପଶି ଯାଇଛୁ ଆଉ କୁଆଡ଼େ ଯିବୁ ବାଟ ପାଉନି। କୋଉପଟେ ଯିବା ସେପଟକୁ ଯିବା କି? ପାହାଡ଼ କୋଉପଟେ ରହିଲା? ପାହାଡ଼ ସେପଟେ ରହିଲା। ସେପଟକୁ ଗଲେ ଝରଣା ସେଠି ଥିବ। ଝରଣା ପାଖରେ ସେଠି ଯିବା ଚାଲ। ଆସ ମାଛ ଦେଖ, ମାଛ ଆମେ ବର୍ତ୍ତମାନ ଫାଇନାଲ ଧରିଗଲୁ ପୋଖରୀରେ। ପୋଖରୀ ଧରିଲା ପରେ ମାଛ ଅଛି। ଆମେ ଜଙ୍ଗଲରେ କୁଆଡ଼େ ବାଟ ପାଉନୁ ଆଉ ମାଛ କେଉଁଠି ପୋଡ଼ିକି ଖାଇବୁ ଦେଖୁଛୁ। ସେପଟେ ଚାଲ। चलो धीरे धीरे चलो। सेपटे बाट अच्छी कि सेपटे बाट अच्छी? हाँ सेपटे चलो सेपटे चलो। ସେପଟେ ଜାଳ ଅଛି ତ ଏଇଠି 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 ପୋଡ଼ିବା। ଏଇଠି ବର୍ତ୍ତମାନ ପୋଡ଼ା ହବ ମାଛ। ଜାଳ ନେଇ ଆସ, ଜାଳ ସବୁ ନେଇ ଆସ, ଛୋଟ ଛୋଟ ଜାଳ ସବୁ ନେଇ ଆସ। ଦେଖନ୍ତୁ ବର୍ତ୍ତମାନ ଆମେ ମାଛ କିଛି ଧରିକି ଆଣିଛୁ। ମାଛ ଏ ଜରିରେ ଅଛି। ବର୍ତ୍ତମାନ ଧୁଆ ହେଲା ପରେ ମାଛ ପୋଡ଼ିବୁ। ଦେଖନ୍ତୁ ଦେଖ ଜଙ୍ଗଲ ଭିତରେ କିଛି ପାଉନୁ, ମାଛ ଅଛି। ଆଉ ମାଛ ପୋଡ଼ିକି ଖାଇବୁ। पानी पानी जन ढाल, पानी जन ढाल, पानी जन बोतल ढाल, सुख पानी ढाल। खरा जगह तक नहीं थुजन मार दे माछ बाड़ी ना से तो पुना पे मारे छोट छोट हम
ମାରିବନି ସେଇ ମାଛ କ'ଣ ମାରିବୁ? ଗଛୁ ପକା ଆସ୍ତେ କିଣି ପକା ନା ଛିଞ୍ଚ ତରିବ ହଁ ମୁଁ ଦେଇଛି ଦିଅ ସବୁ ଧୁଅ ନା ଢାଳିବି ପାଣି ମାଛ ଆମେ ପୋଡ଼ିକି କିଛି ଖାଇବୁ ଜଙ୍ଗଲ ଭିତରେ ଦେଖନ୍ତୁ ଏ ଜଙ୍ଗଲ ଟୋଟାଲି ମାଛ ଆମେ ପୋଡ଼ିକି ଖାଇବୁ ଜଙ୍ଗଲ ଭିତରେ ପ୍ରବଳ ଘଞ୍ଚ ଜଙ୍ଗଲ ଅଛି ପିଲାମାନେ ଆସୁଛନ୍ତି ଆଣ ସେ ମାଛଟା ଆଣ କିଛିଟା ଜାଳ ଉପରେ ପକା ଦେଖ କେମିତି ମାଛ ପୋଡ଼ା ଯାଉଛି ଆଉ ଗୋଟେ ମାଛ ପୋଡ଼ା ଜାଳ ଜାଳ କିଛି ନେଇ ଆସ ଜାଳ ଜାଳ କିଛି ନେଇ ଆସ ପିଲାମାନେ ପତ୍ର ନେଇ ଆସ ପତ୍ର ନେଇ ଆସ ତାହେଲେ ଏବେ ମାଛ ପୋଡ଼ା ହେବ ଦେଖନ୍ତୁ ମାଛ ଜଙ୍ଗଲ ଭିତରେ ଆମେ ପୋଡ଼ିକି ଖାଉଛୁ ଦେଖନ୍ତୁ ଆମେ କେମିତି ଫାଇନାଲ ମାଛଟା ଏବେ ପୋଡ଼ା ହେବ ଦେଖନ୍ତୁ ପିଲାମାନେ ବହୁତ ବ୍ୟସ୍ତ ହେଇଗଲେଣି ଖାଇବାକୁ ଆମେ ଗାଁ ବହୁତ ଦୂର ଜଙ୍ଗଲରୁ ବହୁତ ଦୂରରେ ଅଛି ଆମ ଗାଁ ବର୍ତ୍ତମାନ ନିଆଁ ଲାଗିଲା ପରେ ମାଛ ପୋଡ଼ା ହେବ ଏ ବୋଟଲ ଟିକେ ବାହାରକୁ ଦେଇଦିଅ फाइनाली आमर माछ पोड़ा आरंभ हो गला पिलाମାନେ ଆମେ ଖାଇବୁ ମାଛ ବର୍ତ୍ତମାନ ତା ଭିତରେ ଅଛି ପିଲାମାନେ ବସିଯା ଗୋଟେ ବଡ଼ ବାଡ଼ିଟା ଆଣ ବଡ଼ ବାଡ଼ି ସେ ସାଇଡ୍ ସେ ବାଟ ଦେ फाइनाली आम माछ पोड़ा पड़ी कुछ समय पर खाइबू माछ देखिए कि टेस्ट लगुच प्रबल भोक हो पत्र आने पिला निआ भर अच्छी प्रबल निआ खरा भी जोर हो पानी आम पाखे ना सरीगला जहाँ पानी आनी आम पाखे सरीगला खेलाना बेसी जाल पकाना साइड प्रबल खरा प्रबल निआ कौन खाऊ
ମାଛ ବି ଦେଖାଯାଉଛି ଦେଖନ୍ତୁ ମାଛ ହେଇଗଲାଣି ଆଉ କିଛି ସମୟ ପରେ ମାଛ ବି ଦେଖାଯାଉଛି। ପିଲାମାନେ ସେଠି ବସିବେ ଜଣେ ଜଣେ ତମେ ଏଠି ବସ ବସିବା। ଦେଖନ୍ତୁ ପିଲାମାନେ କେମିତି ବସୁଛନ୍ତି ପ୍ରବଳ ଭୋକ ହେଉଛି ଜଙ୍ଗଲରେ ଆଉ କିଛି ନାହିଁ ପିଲାମାନେ ଜଣେ ଜଣେ ବସୁଛନ୍ତି କ'ଣ ଜୋରରେ ଭୋକ ହେଉଛି ନା କ'ଣ ଖାଇବା ମାଛ ହେଇଯାଉ ସମସ୍ତେ ବସି ଖାଇବା। ମାଛ ବି ଦେଖାଯାଉଛି ମାଛ ହେଇଗଲା ରେ ବର୍ତ୍ତମାନ ମାଛ ଦେଖନ୍ତୁ ଦେଖାଯାଉଛି ମାଛ କୋଉ ଏପଟରେ ମାଛ ନା ଗୋଟେ ଜାଳ ପକେଇବା ନା ହେଇଯିବ ନିଆଁ ଅଛି। ଦେଖନ୍ତୁ ମାଛ ଦେଖନ୍ତୁ ମାଛ ବର୍ତ୍ତମାନ ହେଇଗଲାଣି ଆଉ ଟିକେ ପଡ଼ିଲେ ବୋଧେ ହେଇଯିବ ନା ପିଲାମାନେ ପିଲାମାନେ ବସି ଖାଇବେ ବହୁତ ଭୋକେଇଛୁ ଆଉ ସେପଟେ ପାହାଡ଼ ଅଛି ଆମେ ସେ ପାହାଡ଼ ପାଖକୁ ଯାଇପାରିଲୁନି ବହୁତ ଦୂର ବାଟ ଆମେ ଏଇଠି କିଛି ପୋଖରୀ ମାଛ ଧରିଲୁ ଧରିଲା ପରେ ଏଠି ପୋଡ଼ିକି ଖାଇବୁ ଖାଇଲା ପରେ ଆମେ ଟିକେ ପାହାଡ଼ ଆଡ଼କୁ ଯିବୁ ଟିକେ ବୁଲିବାକୁ ସେଠି ଆସିକି ସେପଟେ ଅଛି ନଦୀ ଅଛି ନଦୀରେ ଗାଧୋଇକି ସେପଟକୁ ଯିବୁ ଝରଣା ଏବେ ହେଇଯିବନି ଆଉ ଟିକେ ଜାଳ ପକେଇବା ପତ୍ର ଦୁଇଟା ପକେଇବି ପକାଅ କୋଉ ମାଛ ସାଙ୍ଗେ ଭଲ ପତ୍ର ଦୁଇଟା ପକାଅ କୋଉ ମାଛ ବେଶୀ ସମୟ ଇଏ ହବ ଆଉ ଟିକେ ଜାଳ ଦିଅ ଆଉ ଟିକେ ଜାଳ ଦିଅ କିଛି ପତ୍ର ଘିତିଆ ये कोहू माछ समय लगे टे पड़िया पिलाने अच्छा बहुत भोक हो देखो आम गाँ जंगल पूरा घंच जंगल बहुत भय लगुच आसपा लोक मैंने आसुना कि आम ये आसलु बुलिया जंगल मझे टे फसी जाइए देखु केमी घंच जंगल सेपटे पहाड़ अच्छी आम पहाड़ पाक जाइनु माछ खाइला पहाड़ को जीव बुलिया देखु बर्तमान आमर माछ माने हेई आसलानी आ किसी समय पर माछ बाहरला पर आम पिला माने खाइबे बसिकी आम तापरे टिके पहाड़ को बुलिया जीवु बुलिला परे टिके सेपटे जो झरणा अच्छी झरणा गाधेकी घर को जीवु बहुत बाट किंतु जंगल बाट मिलिया मुस्किल आ बर्तमान माछ हेई आसलानी बोधे आ निआटा पकेइले हेई जो नहीं ଏଇଟା ହେଇଯାଇଛି ପତ୍ର ଆଣିକି ନା ପତ୍ର ନୁହଁ ସେଇ ନିଆଁରେ ହେଇଯିବ ଏଇଟା ହେଇଯାଇଛି ଆଗେ ତଳ ପତ୍ର କିଛି
ଘିତି ଆସିବ। ଦେଖନ୍ତୁ ଫାଇନାଲି ଆମର ମାଛ ଭଜା ହେଇ ଆସିଲାଣି। ଆଉ ମାଛ ପୋଡ଼ି ଯାଇଛି, ମାଛ ପୋଡ଼ା ହେଇଯାଇଛି। ଆମେ ବର୍ତ୍ତମାନ ଖାଇବୁ। ଆଉ ଗୋଟେ ବଡ଼ ମାଛଟି ଯେଉଁଟା ଥିଲା ସେ ମାଛଟା ହେଇନି, ସେ ହେଇ ଆସିଲାଣି। ଆମେ ଏବେ ଖାଇବୁ। ଖାଇଲା ପରେ ଆମେ ଟିକେ ସେପଟେ ଆମେ ଜଙ୍ଗଲକୁ ଯିବୁ ଟିକେ ବୁଲିବାକୁ। ଫାଇନାଲି ଆମର ମାଛ ପୋଡ଼ା ହେଇଗଲା। ପିଲାମାନେ ଏବେ ଯିବେ ପତ୍ର ଆଣିବେ, ଆମେ ତାପରେ ଖାଇବୁ ବସିକି। ଆଉ କିଛି ମାଛ ଅଛି, ଦେଖନ୍ତୁ ମାଛ ହେଇ ଆଉ ଗୋଟେ ଏ ଦେଖନ୍ତୁ ମାଛ ପୋଡ଼ା ହେଇଗଲା। ଆଉ ଗୋଟେ ମାଛ ଅଛି ଦେଖନ୍ତୁ, ଦେଖ ଏ ବର୍ତ୍ତମାନ ହେଇଯାଇଛି ମାଛ। ଆମେ ବର୍ତ୍ତମାନ ଖାଇବୁ। ଫାଇନାଲି ଆମ ମାଛ ପୋଡ଼ା ହେଇଗଲା। ଏବେ ପିଲାମାନେ ପତ୍ର ଆଣ, ପତ୍ର ନେଇ ଆସ ଦୌଡ଼ିକି। ଜଲ୍ଦି ଜଲ୍ଦି ପତ୍ର ଆଣ। କ'ଣ ହେଲା? ଧୀରେ ଧୀରେ ଆଣ। ପିଲାମାନେ ବର୍ତ୍ତମାନ ଆମେ ଚଢ଼ି ଯାଇଛନ୍ତି ଗଛକୁ, ପତ୍ର ଆଣିବାର ବ୍ୟସ୍ତ ଅଛନ୍ତି। ଗୋଟେ ନେଇ ଆସ, ଗୋଟେ ପତ୍ର ନେଇ ଆସ, ହେଇଯିବ। ବେଶୀ ଆଣ ନା, ପଳେଇ ଆସ, ଜଲ୍ଦି ଆସ ଜଲ୍ଦି ଆସ। ଜଲ୍ଦି ଆସ। ଫାଇନାଲି ଆମର ମାଛ ପୋଡ଼ା ହେଇଗଲା। ଏବେ ପିଲାମାନେ ପତ୍ର ଆଣିଲେ, ଆମେ ଖାଇବୁ। ମାଛ ପୋଡ଼ା ହେଇଯାଇଛି। ଆସ ପିଲାମାନେ ଜଲ୍ଦି ଆସ। ଦେଖନ୍ତୁ ମାଛ ପୋଡ଼ା ହେଇଗଲା। ମାଛ ପୋଡ଼ା ପରେ ଆମେ ଏବେ ଖାଇବୁ। ପିଲାମାନେ ଦିଅ, ଗୋଟେ ଗୋଟେ ମାଛ ଦିଅ। ଦେଖନ୍ତୁ ଫାଇନାଲି ମାଛ ପୋଡ଼ା ହେଇଗଲା। ଏବେ ପିଲାମାନେ ଖୁସି ତ? ଆଉ ଜଙ୍ଗଲରେ କିଛି ମିଳୁନି, ମାଛ ପୋଡ଼ା ହେଇଗଲା। ଆମେ ଏବେ ଖାଇବୁ। ସେପଟେ ଜଙ୍ଗଲ ପାଖରେ ଯାଇକି ଟିକେ ଛାଇ ଜାଗା ଦେଖିକି ଖାଇବୁ। ଆଉ ଏପଟରେ ବହୁତ ଖରା ହେଉଛି। ଆସ ବସିଆ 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 ଡାଳଟା ବାହାର କରିଦେ। ଦେଖନ୍ତୁ ମାଛ ପୋଡ଼ା ହେଇଗଲା। ପିଲାମାନେ ବସୁଛନ୍ତି, ଏପଟକୁ ପଳେଇ ଆସ। ବଢ଼ିଆ ବାସୁଛି। ମାଛ ପୋଡ଼ା ହେଇଗଲା। ଦେଖନ୍ତୁ ମାଛ ପୋଡ଼ି ଦେଇଛୁ। ମାଛ ପୋଡ଼ା ବର୍ତ୍ତମାନ ଆମେ ପିଲାମାନେ ଖାଇବୁ। ଦେଖନ୍ତୁ ଆମେ ଅଛନ୍ତି ପିଲାମାନେ। ଆଉ କିଛି ଜଙ୍ଗଲରେ ମିଳୁନି। ଏବେ ମାଛ ପୋଡ଼ା ଆମର ହେଇଗଲା। ଏବେ ଷ୍ଟାର୍ଟ କରିବା। ହଁ ପଳେଇ ସେପଟକୁ। ଏବେ ଖାଅ। ଧୀରେ ଧୀରେ ଖା, ବାମ୍ଫ ବାହାରୁଛି। ବଢ଼ିଆ ଟେଷ୍ଟ। ଦେଖ ଫାଇନାଲି ମାଛ ପୋଡ଼ା ହେଇଯାଇଛି। ଦେଖନ୍ତୁ ଓହ କି ଟେଷ୍ଟ। ଦେଖନ୍ତୁ ମାଛ ପୋଡ଼ା ହେଇଯାଇଛି, କି ବାସ୍ନା।
ପିଲାମାନେ ଖାଇଦିଅ। ଆ ଏଇଠି ଖା ଘଞ୍ଚ ଖା ଦିଆ ଖା। ଆ ବड़ा टेस्ट। वाह वाह हाय फ्रेंड्स आम बर्तमान जंगल भितर आउ किसी पाइले माछ माछ पोड़ी देलु आ से पेट भरी खाया हो गला। एबे आम खुश आपण मान खुश देखंतु कोहू माछ और मुंड खाइबो एबे देखा देख कि टेस्ट लागुची। वाह देखंतु बड़ा टेस्ट खाईदे सेपट जंगल को जीवा। जंगल को गला पर सेपट जो पहाड़ अच्छी पहाड़ पाखर आम से झरना पानी गाधेवा मन भर गाधेकी तापर आम घर को जीवा खाइदियो। वाह टेस्ट खाइदियो जंगल किसी मिलनी तुम खाली कौच जंगल किसी मिलनी जो खाइदियो। वाह अच्छे खाओ ना। वाह जे देखो माछ बर्तमान पूरा पोड़ी की रेडी हो जाए आम खाई सारू। यहाँ हूँ माछर बिहन ए देखु नियो बिहन खाइदियो। देखो माछ पोड़ी पूरा रेडी आम बहुत भोक करछे मन भरी खाଇବା ହେଇଗଲା। ଏବେ ଆମେ खुश देखो माछर मुंडा टेस्ट लगे। धीरे धीरे चलो सेपटे चल बर्तमान आम पहुँची गलु नदी पाखे पहुँची गलु। ଏବେ ଆମେ ଟିକେ ମୁହଁ ଧୋଇଦେବୁ। ସେପଟେ ହଁ ସେପଟେ ଚଲ। এই নদী নদী ହେଇଗଲା ନଦୀ ଦେଖାଉଛି ନଦୀ ଦେଖାଉଛି। ହେଇଗଲା